ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଲିପି ସଞ୍ଜୟ ସ୍ମଲ୍ ୱାର୍ଲଡ଼ର ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଦିନଟି ଆରମ୍ଭ ହୋଇଛି ମୋର ମର୍ଣ୍ଣିଂ ବ୍ରେକଫାଷ୍ଟରୁ। ବ୍ରେକଫାଷ୍ଟରେ ଆମର ଡେଲି ରୁଟିନ୍ ଟାଇପ୍ର ଚା ଆଉ ବିସ୍କୁଟ୍ ଥିଲା ଆଜି। ଚା ବିସ୍କୁଟ୍ ତ ମୋର ବହୁତ ପସନ୍ଦ। ଚା ବିସ୍କୁଟ୍ ଟିକେ ଖାଇଦେବା, ଖାଇଦେଇକି ଦେଖିବା ଆଜି ଦିନଟି କେମିତି ଯାଉଛି। ଚା ବିସ୍କୁଟ୍ ଖାଇସାରିଲା ପରେ ମୁଁ ଆସିଯାଇଥିଲି ରୋଷେଇ ଘରକୁ। ଦେଖିଲି କିଛି ବର୍ତ୍ତନ ପଡ଼ିଛି, ତାକୁ ମାଜିଦେଲି। ମାଜିଦେଲା ପରେ ମୁଣ୍ଡରେ ଟେନସନ୍ ପଶିଗଲା, ଆଜି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି। ଭାବି ଭାବି ପରିବା ଗୁଡ଼ାଏ ଆଣିକି କାଟି ପକାଇଲି। ଆପଣମାନେ ଏମିତି କେବେ କରିଛନ୍ତି କି? ପରିବା କାଟିଲା ପରେ ଚିନ୍ତା କରନ୍ତି କ'ଣ ରୋଷେଇ କରିବା। ତା ଭିତରେ ମୁଁ ଡାଲି ବି ସିଟି ଦେଇ ଦେଇଥିଲି। ଦେଖନ୍ତୁ, ଏବେ ଜହ୍ନି ଆଳୁ କାଟି ଦେଉଛି ଭଜା କରିବା ପାଇଁ। ଆଲୋ, ଏତେ ସ୍ପିଡ଼ କ'ଣ କାଟୁଛୁ ଲୋ, ହାତ କଟିଯିବ। ନାଇଁ ମ, ମୁଁ କ'ଣ ସ୍ପିଡ଼ କାଟୁଛି କି? ଏ ଭିଡ଼ିଓଟାକୁ ସ୍ପିଡ଼ କରିଦେଇଛି। ପରିବା କାଟିକି ଧୁଆ ଧୁଇ ସାରିଦେଲି। ଏହାପରେ ଦେଖନ୍ତୁ, ଆ ଭିତରେ ଡାଲି ମଧ୍ୟ ମୋର ସିଝି ଯାଇଛି। ଜଲ୍ଦି ଜଲ୍ଦିରେ ମୋର ରୋଷେଇ ସାରିବାର ଅଛି, କାହିଁକି ନା ଆଜି ଆମ ବାବୁଙ୍କ ପାଇଁ ଟିଫିନ୍ ପଠେଇବାର ଅଛି। ଓଭର ଟାଇମ୍ ଡ୍ୟୁଟି ଅଛି ନା, ସେଥିପାଇଁ। ଦେଖନ୍ତୁ, ଏବେ ମୋର ରୋଷେଇ ସରିଯାଇଛି। ରୋଷେଇ ସରିଲା ପରେ ମୁଁ ଆସିଯାଇଛି ଟିଫିନ୍ ପ୍ୟାକ୍ କରିବା ପାଇଁ। ଟିଫିନ୍ ପ୍ୟାକ୍ ମଧ୍ୟ ମୋର ସରିଯାଇଛି। ଟିଫିନ୍ ପଠେଇ ଦେଇକି ଆସିଲି। ଆସିଲା ପରେ ଏବେ ବସିଗଲି ଖାଇବା ପାଇଁ। ଆଲୋ, ଧୀରେ ଖାଲୋ, ତଣ୍ଟିରେ ଲେଖିବ। ଶୋଇବା ପାଇଁ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।